ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ବାଇଗଣ ଚାରା ପଡ଼ିବାକୁ ଯାଉଛି। ଦେଖନ୍ତୁ ବାଇଗଣ ବିହନଟା, ଏଇଟା କ'ଣ ନା ଏଇଟା ହେଉଛି କଳସ ସିଡ଼୍ସ, କଳସ ସିଡ଼୍ସର ବାଜରା 1419 ବାଜରା। ଦେଖନ୍ତୁ କେମିତି ପଡ଼ୁଛି ପଟାଳି, ବାଇଗଣ ପଟାଳି ତଳି ପଡ଼ୁଛି। ଏମିତି ପଟାଳି ଅଣା ହେଇଯାଇଛି, 2 ପ୍ୟାକେଟ୍ ମଞ୍ଜି ପଡ଼ିବ। ଏମିତି ଗାର ଗାର ଦିଆହେଇଛି, ସେଇ ଗାରରେ ଗାରରେ ସବୁ ଧାଡ଼ି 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 ହେଇକିରି ସବୁ ମଞ୍ଜି ପଡ଼ିଛି। ବାଇଗଣ ମଞ୍ଜି ଏମିତି ଧାଡ଼ି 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 ସବୁ ପୁରା ସଳଖିକି ପଡ଼ିଛି। ଖତ କିଛି ଦିଆହେଇଛି, ଗୋବର ଖତ ଦିଆ ହେଇକିରି ମାଟିଟା ପୁରା ଖୁର୍ସିଆ ହେଇକିରି ଗୁଣ୍ଡ ହେଇ ହଣା ହେଇଛି। ଏଇ ଯେଉଁ ଧାଡ଼ି ଗୁଡ଼ାକରେ ସବୁ, ଏଇ ଧାଡ଼ି ଗୁଡ଼ାକରେ ସବୁ ମଞ୍ଜି ଏମିତି ପଡ଼ିଛି। ପୁରା ସାଇଜ୍, ପୁରା ଗୋଟା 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 କିରି ମଞ୍ଜି। ଏଇ 2 ପ୍ୟାକେଟ୍ ମଞ୍ଜି, 2 ଭରି ମଞ୍ଜି ପକାଇବାକୁ ମିନିମମ୍ ଘଣ୍ଟାଟେ ସମୟ ଲାଗୁଛି। ଏବଂ ଇଏ ବାଇଗଣ ହେଉଛି ଲମ୍ବା ଭେରାଇଟିର, ଜେକେ ଭେରାଇଟି ଟାଇପ୍ର ଇଏ ମଞ୍ଜି, ଏ ବିହନ। ଏବଂ ଖରାଟିଆ ବିହନ ବି ଇଏ ଚଳିବ। ଗ୍ରୀଷ୍ମ ଋତୁରେ ବିଶେଷ କରି ଏହାର ଅମଳ ବି ଭଲ। ତେଣୁ ଦେଖିବା, ଏ ବର୍ଷ ଗୋଟେ ବାଇଗଣ ଚାଷ ହେଉଛି, ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ।